ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ। ତ ଯେତିକଳେ ଏପଟେ ଚିକି ତାଙ୍କର ଖୋଜୁଛନ୍ତି ଏପଟେ ରାମକୁ ବା ସେତିକଳେ ଏପଟେ ରାମକୁ ସେ କୋଉଠି ହେଲେ ବି ପାଉନାହାନ୍ତି ବା ସେତିକଳେ ଏପଟେ ଚିକି ତାଙ୍କର ପୁରାପୁରି ବ୍ୟସ୍ତ ହେଇଯାଉଛନ୍ତି ବା ସେତିକଳେ ଏପଟେ ସୁଗନ୍ଧା ତାଙ୍କର ଆସୁଛନ୍ତି ଏବଂ କହୁଛନ୍ତି, "ଚିକି ମା, ତୁ ବ୍ୟସ୍ତ ହନା ଆଉ ରାମ ଏଇଠି କୋଉଠି ଖେଳୁଥିବ ଆଉ ତୁ କାହିଁକି ତା ପାଇଁ ଏତେ ଚିନ୍ତା କରୁଛୁ?" ଏମିତି କହିକି ଏପଟେ ସୁଗନ୍ଧା ତାଙ୍କର କହୁଛନ୍ତି ଏପଟେ ଚିକିକୁ ବା ସେତିକଳେ ଏପଟେ ଚିକି ତାଙ୍କର ସୁଗନ୍ଧାକୁ କହୁଛନ୍ତି, "ମା, ମତେ ସନ୍ଦେହ ଲାଗୁଛି ଆଉ ଏ ରୋହି ଏମିତି କିଛି କରିନି ତ ଆଉ ଯେମିତି ରାମଙ୍କର କିଛି କ୍ଷତି କରିବା ପାଇଁ ସେ ଚେଷ୍ଟା କରିନି ତ?" ଏମିତି କହିକି ଏପଟେ ଚିକି ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି ଏବଂ ସେ ତାଙ୍କର ସୁଗନ୍ଧାକୁ କହୁଛନ୍ତି ବା ସେତିକଳେ ଏପଟେ ସୁଗନ୍ଧା ତାଙ୍କର କହୁଛନ୍ତି, "ମତେ ବି ଠିକ ସେୟା ହିଁ ଲାଗୁଛି ଆଉ ଏବେ ମତେ ସବୁ କିଛି ଜାଣିବାକୁ ହିଁ ପଡିବ।" ଏମିତି କହିକି ଏପଟେ ସୁଗନ୍ଧା ତାଙ୍କର କହୁଛନ୍ତି ଏପଟେ ଚିକିକୁ ବା ସେତିକଳେ ଏପଟେ ଚିକି ତାଙ୍କର କହୁଛନ୍ତି, "ମା, ତମେ ଏବେ ଏଇଠି ପୂଜା କର ଆଉ ମୁଁ ଯାଉଛି ଏବେ ରୋହିଠାରୁ ସବୁ ସତ ଆଦାୟ କରିବି ଆଉ ସେ ଯଦି ରାମଙ୍କ ପାଇଁ କିଛି ବିପଦ ଆଣିବା ପାଇଁ ଚେଷ୍ଟା ବି କରିଥାଏ ନା, ତାହେଲେ ମୁଁ କେବେ ବି ଛାଡ଼ିବିନି ତାକୁ।" ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି ଏବଂ ସେ ତାଙ୍କର ଟାଣି ଟାଣି ନେଇଯାଉଛନ୍ତି ଏପଟେ ରୋହିକୁ ଗୋଟେ ରୁମକୁ ବା ସେତିକବେଳେ ଏପଟେ ରୋହି ତାଙ୍କର କହୁଛନ୍ତି, "ତୁ କାହିଁକି ମତେ ଏମିତି ବାରମ୍ବାର ଟାଣିକି ଆଣୁଛୁ ଗୋଟେ ରୁମକୁ ଆଉ ସେ ପୁଣି ଏକୁଟିଆ?" ବା ସେତିକବେଳେ ଏପଟେ ଚିକି ତାଙ୍କର ବହୁତ ଜୋରସେ ହିଁ ରୋହିଙ୍କ ଉପରେ ରାଗି ଯାଉଛନ୍ତି ଏବଂ ରୋହିଙ୍କୁ ଗୋଟେ ଶକ୍ତ ଚାପୁଡ଼ା ଟିକେ ଲଗାଉଛନ୍ତି ଏବଂ କହୁଛନ୍ତି, "ମୋ ରାମକୁ ତୁ କୋଉଠି ଲୁଚେଇକି ରଖିଛୁ ଆଉ ତୁ ତାଙ୍କ ସହିତ କଣ କରିଛୁ?" ବା ସେତିକବେଳେ ଏପଟେ ରୋହି ତାଙ୍କର କହୁଛନ୍ତି, "ମୁଁ ତ ରାମ ସହିତ କିଛି ବି କରିନି ଆଉ ଏଥିରେ ବି ରାମ କେବଳ ମୋର ଆଉ ସେ ମୋ କଥା ହିଁ ଶୁଣିବେ।" ବା ସେତିକବେଳେ ଏପଟେ ଚିକି ତାଙ୍କର ରୋହିଙ୍କ ଚୁଟିକୁ ଧରୁଛନ୍ତି ଏବଂ କହୁଛନ୍ତି, "ତୁ ଯଦି ସତ ସତ ଏବେ ସବୁ ସତ କଥା ମତେ ନ କହିବୁ, ତାହେଲେ ମୁଁ ତତେ କେବେ ବି ଛାଡ଼ିବିନି।" ବା ସେତିକବେଳେ ଏପଟେ ରୋହି ତାଙ୍କର କହୁଛନ୍ତି, "ମୁଁ ରାମକୁ ମେଣ୍ଟାଲ ହସ୍ପିଟାଲ ନେବା ପାଇଁ ଚେଷ୍ଟା କରିଥିଲି ଆଉ ସେ ତା ବ୍ୟବସ୍ଥା ମଧ୍ୟ କରିସାରିଛି।" ବା ସେତିକବେଳେ ଏପଟେ ଚିକି ତାଙ୍କର ଆସୁଛନ୍ତି ଏପଟେ ରୋହିଙ୍କ ପାଖକୁ ଗୋଟେ ଗନ୍ ଧରିକି ଏବଂ କହୁଛନ୍ତି, "ମୁଁ ତତେ କେବେ ବି ଛାଡ଼ିବିନି ଆଉ ତୁ ମୋ ରାମକୁ ଜୀବନରୁ ମାରିବା ପାଇଁ ଚେଷ୍ଟା କରିଥିଲୁ ଆଉ ବହୁତ ହି ଅନ୍ୟାୟ ମଧ୍ୟ ମୋ ରାମ ସହିତ କରିଛୁ, ହେଲେ ମୁଁ କେବେ ବି ଛାଡ଼ିବିନି। ଆଉ ତୁ ମୋ ସହିତ ଅନ୍ୟାୟ କରିଥିଲେ ମୁଁ ସହିଯାଇଥାନ୍ତି, କିନ୍ତୁ ମୋ ରାମ ପ୍ରତି ଯାହା ବି ବିପଦ ଆସିଲେ ମୁଁ କେବେ ବି ଛାଡ଼ିବିନି।" ଏମିତି କହିକି ଏପଟେ ଚିକି ତାଙ୍କର କହୁଛନ୍ତି। ବା ସେତିକବେଳେ ଏପଟେ କାମିନୀ ତାଙ୍କର ଆସୁଛନ୍ତି ଏପଟେ ଚିକିଙ୍କ ପାଖକୁ ଏବଂ କହୁଛନ୍ତି, "ଏ ଝିଅ, ଏସବୁ କଣ ହଉଛି ଆଉ ତୁ ପୁଣି ଏସବୁ କୋଉ ଡ୍ରାମା ଚଲେଇଛୁ?" ଏମିତି କହିକି ଏପଟେ କହୁଛନ୍ତି। ତ କଣ ହବ ଆଗକୁ, ଆପଣମାନଙ୍କୁ କଣ ଲାଗୁଛି? କଣ ଏବେ ପୁରା ପରିବାର ସାମ୍ନାରେ ରୋହିର ସତ ଆସିଯିବ? ଯଦି ସତରେ ଏମିତି ହୁଏ, ତାହେଲେ କେମିତି ଲାଗିବ ଦେଖିବା ପାଇଁ?